ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ଦେଖାଇଥିଲି ଯେ ଗଣେଶ ମୂର୍ତ୍ତି କାମ ଅଧା ଚାଲିଥିଲା, ତ ଆଉ କିଛି କାମ ଆଗେଇଛି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ତ ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଥିଲି। ଦେଖନ୍ତୁ, ଏବେ ସବୁ ମୂର୍ତ୍ତି ଦୋମାଟିଆ କାମ ସରିକି କପଡ଼ା ପଡ଼ିକି ଚିକିଣେଇ ଦିଆହେଇଛି। ଆପଣମାନେ ଦେଖୁଥିବେ, ଯେଉଁ ଗଣେଶ ମୂର୍ତ୍ତିଙ୍କ ପାଖରେ ଫଟୋଟି ଅଛି। ଆମ ଘରକୁ ଯେଉଁମାନେ ଆସନ୍ତି ଯେ ଗଣେଶ ମୂର୍ତ୍ତି ଅର୍ଡ଼ର ଦେବା ପାଇଁ, ସେମାନେ ସାଙ୍ଗରେ ଏମିତି ଫଟୋ ବି ନେଇକି ଆସନ୍ତି ଯେ ଆମର ଏଇ ଟାଇପ୍ର ମୂର୍ତ୍ତି ଦରକାର। ତ ସେମାନେ ସେଇ ଫଟୋ ଅନୁସାରେ ଆମ ଘରେ ମୂର୍ତ୍ତି ବି ବନାନ୍ତି। ତ ଏତିକି ମୂର୍ତ୍ତି କାମ ଚାଲିଛି, ଆହୁରି ବାକି ଅଛି। ଆଙ୍ଗୁଠି ଲଗା ହେଇନି, ଅଳଙ୍କାର ବି ଲଗା ହେଇନି, ସେ କାମ ବାକି ଅଛି। ସେଟା ପୁରା ହେଇସାରିଲା ପରେ ଆଉ କଲର୍ ଦିଆ ହେଇସାରିଲା ପରେ ମୁଁ ଆଉ କିଛି ମୁଁ ଦେଖେଇବି। ଏବେ ଚାଲନ୍ତୁ ଦେଖେଇବି, ଆଉ ଗୋଟେ ମୂର୍ତ୍ତି ସେପଟେ ଅଛି, ଯାହାକି ମହାଦେବଙ୍କ କାନ୍ଧରେ ଗଣେଶ ମୂର୍ତ୍ତି ଅଛି। କେମିତି ଲାଗୁଛି ମୂର୍ତ୍ତିଟି? ଆଉ କିଛି ମୋର ଏମିତି ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ରହିଲି, ନମସ୍କାର।